ହଉ ତାହେଲେ ଶକ୍ତି କହୁଛି କ'ଣ ହେଇଛି? ସମସ୍ତେ ବି ଚୁପଚାପ ହେଇଯାଇଛ। ଆରେ କେହି କିଛି କହୁନ କ'ଣ? ହଉ ମୁଁ ଯାହା କହିବା ପାଇଁ ଆସିଛି ଆଗ ସେ କଥାଟା କହିବି। ଶୈଳ କଥାରେ ଶିବ ପୂଜାରେ ବସିବା ପାଇଁ ରାଜି ହେଇଯାଇଛି। ଖୁସି ଯାହା ହଉ ଶିବ ରାଜି ହେଇଗଲା। ହବ ସୁନି କହୁଛି ହଁ ହେଲା ଶିବ ରାଜି ହେଇଗଲା ନା? ହଁ। ସେଠୁ ସବୁ ସେ ମାଆର ଇଚ୍ଛା। ମା ଚାହିଁଲେ ପାର୍ବତୀ ଉପରୁ ସବୁ ବିପଦ କଟିଯିବ। ସେଠୁ ଦେବୀ କହୁଛି ମଝିଆ ବୋଉ ଏଥର କୁହ ତମେ କ'ଣ କହୁଥିଲ? ସେ ଭାଇ ନର୍ଭସ୍ ହେଉଛି, କିଛି କହୁନି। ଆରେ ପାର୍ବତୀର ଜୀବନ ଉପରେ କି ବିପଦ ଅଛି କୁହ? କାହା ପାଇଁ ବିପଦ ଘଟିବ? ବିପଦ ବିପଦ କ'ଣ ହବ? ଏବେ ତ ଇଏ କହୁଥିଲା ଅଛି, ପୁଣି ଦେଖିଲା ବେଳକୁ କ'ଣ ଖବର ହେଇକି ଠକିଲାଣି। କନଫ୍ୟୁଜ୍ ହେଉଛ, ବିବେକ କହୁଛି କିନ୍ତୁ ତମେ ତ ଏବେ କହିଲ ପାର୍ବତୀ ଉପରେ ବିପଦ ଅଛି। ମୁଁ କିଛି କହୁନି, ଖାଲି ଡର ରହୁଛି। ଶକ୍ତି ସେଠି ତା ପାଖକୁ ଗଲା। କ'ଣ କହୁଛ? ପାର୍ବତୀର ଜୀବନ ଉପରେ ବିପଦ ତମେ କେମିତି ଜାଣିଲ? ଆଉ ଯଦି ଜାଣିଛ ଏ ଯାଏଁ ଶୈଳକୁ ଜଣେଇନ କ'ଣ ପାଇଁ? ଶୈଳ ତ ପାର୍ବତୀ ପାଇଁ ସବୁ କିଛି କରୁଛି। ଯାଅ ତାକୁ କୁହ। ମୁଁ ବି ମୁଣ୍ଡ ହଲଉଛି। ମୁଣ୍ଡ ହଲଉଛ କ'ଣ? ଯାଅ ଜଲ୍ଦି ଯାଅ। ସେ କହୁଛି ନାଇଁ ଥାଉ ଥାଉ, ସେମିତି କିଛି ନାହିଁ। ଶକ୍ତି କହୁଛି ନାଇଁ ତମ ମୋ କଥା ମାନ, ତମ ଶୈଳ ପାଖକୁ ଯାଅ। ଚାଲ ମୁଁ ତମକୁ ନେଇକି ଯିବି, ଚାଲ ଚାଲ କହୁଛି। ଏଇଠି ତମ ଆପଣ ତାକୁ ବାଧ୍ୟ କାହିଁ କରୁଛନ୍ତି? ବାଟ ରୁହନ୍ତୁ, ସେ ଯାହା କହିବାକୁ ଆସିଥିଲେ ସେ କଥା କହିଥାନ୍ତି। ବାବା ଆପଣ ତାକୁ ବାଧ୍ୟ କାହିଁକି କରୁଛନ୍ତି? ଆପଣ ରୁହନ୍ତୁ, ସେ ଯାହା କହିବାକୁ ଆସିଥିଲେ ସେଇଟା କହିକି ଯାଆନ୍ତୁ। ତମେ ଚୁପ୍ କର, ମଝିରେ କଥା ହୁଅନ୍ତୁ। ନାଇଁ ମାନେ ସମୟ ନଷ୍ଟ କରି କିଛି ଲାଭ ନାହିଁ। ଶୈଳ ଯେତେ ଜଲ୍ଦି ଏସବୁ କଥା ଜାଣିପାରିବ ସେ ତାର ପ୍ରତିକାର କରିବ। ତାକୁ ଯୋଉ ଧମକି ଦେଲା ଚାଲ